କଟକ ଗୋପାଳପୁର ବାଲିକୁଦା ପାଖରେ 30 ଫୁଟିଆ ରୋଡ଼୍ ଥାଇ ପ୍ଲଟ୍ ନିଅନ୍ତୁ, ସାଙ୍ଗେ ସାଙ୍ଗେ ଘର କରନ୍ତୁ। ଦେଖନ୍ତୁ ଏଠୁ ଚାରିପଟରେ ଘର ଅଛି, ସବୁ ଏଠି ଘର କରି ରହିଛନ୍ତି, ଚାରିପଟେ ଘର ଅଛି। ଦେଖନ୍ତୁ ଏଠି 30 ଫୁଟିଆ ରୋଡ଼୍ ବି ଦିଆହେଇଛି, ଏଇଟା 30 ଫୁଟ ରୋଡ଼୍, ପ୍ଲଟ୍ ପୁରା ବାଉଣ୍ଡ୍ରି ୱାଲ୍ ବାଲି ଫିଲିଂ ସବୁ ହେଇକି ଅଛି। ଗୋପାଳପୁର ଷ୍ଟେସନଟା ଦେଖନ୍ତୁ ଏଠି ଦେଖାଯାଉଛି ପୁରା ପାଖରେ। ତା ସେପଟେ ରହୁଛି NH, NH ରୁ ମାତ୍ର ଗୋଟେ କିଲୋମିଟର ଭିତରେ, ମାନେ 700-800 ମିଟର ଡିଷ୍ଟାନ୍ସରେ ପ୍ଲଟ୍ ନିଅନ୍ତୁ, ଘର କରନ୍ତୁ। କଟକ ଟାଉନ୍ ଏଇଠୁ ମାତ୍ର 2.5 କିଲୋମିଟର ଡିଷ୍ଟାନ୍ସ। ସାଙ୍ଗେ ଇଲେକ୍ଟ୍ରିକେସନ ଦେଖନ୍ତୁ ଅଲରେଡ଼ି ଅଛି ଏଠି, ଏଠି ଆପଣ ପ୍ଲଟ୍ ନେବେ ସାଙ୍ଗେ ସାଙ୍ଗେ ଘର କରି ରହିବେ। ଦେଖନ୍ତୁ ବାଲି ଫିଲିଂ ହେଇଯାଇଛି, ମେନ୍ ରୋଡ଼୍ ଗାଡ଼ି, ମେନ୍ ରୋଡ଼୍ ସେପଟଟା ଷ୍ଟେସନ, ସେପଟଟା ତ NH, ଆଉ ଏ ଷ୍ଟେସନ ଦେଖାଯାଉଛି ଗୋପାଳପୁର ଷ୍ଟେସନ ଏଇଟା କଟକର। ବଢ଼ିଆ ପ୍ଲଟ୍ ନିଅନ୍ତୁ, ସାଙ୍ଗେ ସାଙ୍ଗେ ଘର କରନ୍ତୁ। ସାମ୍ନାରେ ଘର ହେଇଛି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଘର ହେଇଛି ସବୁ ଦେଖନ୍ତୁ। ଏଠି ନେଲେ ସାଙ୍ଗେ ସାଙ୍ଗେ ଘର କରିବେ, ଚାରିପଟେ ତ ଘର ଅଛି ହେଇଛି, ଇଲେକ୍ଟ୍ରିକେସନ ଅଲରେଡ଼ି ଆସିଯାଇଛି। ଏଠି ନେବେ ସାଙ୍ଗେ ସାଙ୍ଗେ ଘର କରିବେ, 30 ଫୁଟିଆ ରୋଡ଼୍, 20 ଫୁଟିଆ ରୋଡ଼୍ ଥାକି।